ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଶ୍ରୀମନ୍ଦିରର ରୋଷଘର କଥା। ଆମେମାନେ ସବୁ ଜାଣୁ ଯେ ପୁରୀ ଶ୍ରୀମନ୍ଦିରର ରୋଷଘର ବିଶ୍ୱର ସବୁଠାରୁ ବଡ଼ ରୋଷଘର। ଗୋଟିଏ ଏକର ଜାଗାରେ ଥିବା ଏହି ରନ୍ଧାଶାଳରେ 32ଟି କୋଠରୀ ବିଶିଷ୍ଟ ଏକ ବିଶାଳ ରୋଷେଇ ଘର ରହିଛି, ଯାହାର ଲମ୍ବ 150 ଫୁଟ, ଚଉଡ଼ା 100 ଫୁଟ ଓ ଉଚ୍ଚତା 20 ଫୁଟ। ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ 752ଟି ଚୁଲି ବ୍ୟବହାର କରାଯାଏ ଏବଂ ପ୍ରାୟ 500 ରୋଷେଇଆ ଏବଂ 300 ସହାୟକ କାର୍ଯ୍ୟ କରନ୍ତି। ଏହି ସମସ୍ତ ପ୍ରସାଦ ଯେଉଁ 700ଟି ମାଟି ପାତ୍ରରେ ରନ୍ଧାଯାଏ, ତାକୁ ଆଟିକା କୁହାଯାଏ। ସେଠାରେ ପ୍ରାୟ 200 ସେବକ ପନିପରିବା, ଫଳ, ନଡ଼ିଆ ଇତ୍ୟାଦି କାଟନ୍ତି ଏବଂ ମସଲା ପ୍ରସ୍ତୁତ କରନ୍ତି। ମାନ୍ୟତା ଅଛି ଯେ ଏହି ରୋଷେଇ ଘରେ ଯାହା ଯାହା ଖାଦ୍ୟ ପ୍ରସ୍ତୁତ ହୁଏ, ତାହାର ନିର୍ମାଣ କେବଳ ଦେବୀ ଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ହୋଇଥାଏ। ଜଗନ୍ନାଥ ପୁରୀର ଏହି ରୋଷେଇ ଘର ବିଶ୍ୱର ସର୍ବବୃହତ୍ ରୋଷେଇ ଘର ଭାବରେ ପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ପ୍ରସାଦ ସମ୍ପୂର୍ଣ୍ଣ ଶାକାହାରୀ ହୋଇଥାଏ। ଏଠାରେ ଚିନି ବଦଳରେ ଭଲ ଗୁଡ଼ର ବ୍ୟବହାର କରାଯାଏ। ଜଗନ୍ନାଥ ମନ୍ଦିରରେ ଆଳୁ, ଟମାଟୋ, ଫୁଲକୋବି ବ୍ୟବହାର କରାଯାଏ ନାହିଁ। ଏଠାରେ ଯେତେକ ପ୍ରସାଦ ପ୍ରସ୍ତୁତ କରାଯାଏ, ତା ମଧ୍ୟରୁ ଜଗନ୍ନାଥ ବଲ୍ଲଭ ଲଡ଼ୁ, ମଥାପୁଳି ଏବଂ ଅନ୍ୟାନ୍ୟ ନାମଗୁଡ଼ିକ ଅନ୍ୟତମ। ଏହି ଭୋଗରେ ପିଆଜ ରସୁଣ ବ୍ୟବହାର ନିଷେଧ। ଜଗନ୍ନାଥ ମନ୍ଦିରର ରୋଷେଇ ଘର ନିକଟରେ ଦୁଇଟି କୂଅ ଅଛି, ଯାହାକୁ ଗଙ୍ଗା ଏବଂ ଯମୁନା କୁହାଯାଏ। ଭୋଗ କେବଳ ସେମାନଙ୍କଠାରୁ ନିର୍ଗତ ଜଳରୁ ପ୍ରସ୍ତୁତ କରାଯାଏ। ଏହି ରୋଷେଇ ଘରେ 56 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଏ। ଡାଲି, ଚାଉଳ, ପନିପରିବା, ମିଠା, ପୁରୀ, ଖଜା, ଲଡ଼ୁ, ପେଡ଼ା, ବୁନ୍ଦି, ଚୁଡ଼ା, ନଡ଼ିଆ, ଘିଅ, ଲହୁଣୀ, ମିଶ୍ରି ଇତ୍ୟାଦିରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଜଗନ୍ନାଥ ମନ୍ଦିର ପୁରୀରେ ରୋଷେଇ ଘରେ ବର୍ଷ ସାରା ଖାଦ୍ୟ ରାନ୍ଧିବା ପାଇଁ ଉପାଦାନ ରହିଥାଏ। ପ୍ରତିଦିନ ଅତି କମ୍ରେ 10 ପ୍ରକାରର ମିଠା ତିଆରି କରାଯାଏ। ଏକା ସାଙ୍ଗରେ 8 ଲକ୍ଷ ଲଡ଼ୁ ତିଆରି ପାଇଁ ଏହି ରୋଷେଇ ଘରର ନାମ ଗିନିଜ୍ ବୁକ୍ରେ ପଞ୍ଜୀକୃତ ହୋଇସାରିଛି। ରୋଷେଇ ଘରେ ଏକ ସମୟରେ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ମନ୍ଦିରର ରୋଷେଇ ଘରେ ପ୍ରତିଦିନ 70 କୁଇଣ୍ଟାଲ ଚାଉଳ ରାନ୍ଧିବା ପାଇଁ ସ୍ଥାନ ଅଛି। ପୁରୀର ଜଗନ୍ନାଥ ମନ୍ଦିର ରୋଷେଇ ଘରେ ଗୋଟିଏ ଉପରେ ଗୋଟିଏ ହାଣ୍ଡିର ପାତ୍ରରେ ପ୍ରସାଦ ରନ୍ଧାଯାଏ। ସେଥିପାଇଁ 7ଟି ହାଣ୍ଡି ପରସ୍ପର ଉପରେ ରଖାଯାଇଥାଏ। ଆଶ୍ଚର୍ଯ୍ୟଜନକ କଥା, ସବା ଉପରେ ଥିବା ହାଣ୍ଡିରେ ଖାଦ୍ୟ ପ୍ରଥମେ ହୋଇଥାଏ, ତାପରେ ପ୍ରସାଦ ତଳୁ ଗୋଟିଏ ପରେ ଗୋଟିଏ ହାଣ୍ଡିରେ ପ୍ରସ୍ତୁତ ହୋଇଥାଏ। ପ୍ରସାଦ ପ୍ରସ୍ତୁତି କରିବା ପାଇଁ ପ୍ରତିଦିନ ନୂତନ ପାତ୍ର ବ୍ୟବହାର କରାଯାଏ। ସର୍ବପ୍ରଥମେ ଭଗବାନଙ୍କୁ ପ୍ରସାଦ ଅର୍ପଣ ପରେ ପ୍ରସାଦ ଭକ୍ତମାନଙ୍କୁ ଦିଆଯାଏ। ମହାପ୍ରସାଦ, ଯାହାକୁ ଅବଢ଼ା କୁହାଯାଏ, ତାହା ଭଗବାନ ଜଗନ୍ନାଥଙ୍କୁ ପ୍ରଥମେ ଅର୍ପଣ କରାଯାଏ। ତାପରେ ମାତା ବିମଳାଙ୍କୁ ପ୍ରସାଦ ଅର୍ପଣ ପରେ ତାହା ମହାପ୍ରସାଦ ହୋଇଥାଏ। ଭଗବାନ ଜଗନ୍ନାଥଙ୍କୁ ଦିନକୁ 6 ଥର ମହାପ୍ରସାଦ ଅର୍ପଣ କରାଯାଏ। ରଥଯାତ୍ରା ଦିନ 1,14,000 ଲୋକ ରୋଷେଇ କାର୍ଯ୍ୟରେ ଅଂଶଗ୍ରହଣ କରିଥାନ୍ତି ଏବଂ ଅନ୍ୟ ବ୍ୟବସ୍ଥାରେ ନିୟୋଜିତ ହୋଇଥାନ୍ତି। 6000 ପୁରୋହିତ ପୂଜା ପାଠରେ ନିୟୋଜିତ ଥିବାବେଳେ 10 ଦିନ ପାଇଁ ଓଡ଼ିଶାରେ ଚାଲୁଥିବା ଜାତୀୟ ମହୋତ୍ସବରେ ଭାଗ ନେବାକୁ ବିଶ୍ୱର ସମସ୍ତ କୋଣ ଅନୁକୋଣରୁ ଭକ୍ତମାନେ ଉତ୍ସାହର ସହ ଏଠାକୁ ଆସନ୍ତି। ଏଠାରେ ବିଭିନ୍ନ ଜାତିର ଲୋକମାନେ ଏକାଠି ଖାଆନ୍ତି। ଜାତି କିମ୍ବା ଧର୍ମର ଭେଦଭାବ ନଥାଏ। ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।